ଡିଅର ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆସନ୍ତାକାଲି ଯେଉଁ ଆମର ପିଟିଏମ୍ ଅନୁଷ୍ଠିତ ହେବାକୁ ଯାଉଛି, ତା ପାଇଁ ଯେଉଁ ଏଜେଣ୍ଡା ଥିଲା, ସେ ଏଜେଣ୍ଡା ଆଜି ଆମର ହସ୍ତଗତ ହୋଇଛି, ଯୋଉଟାକି ରହିଛି ପତ୍ର ସଂଖ୍ୟା 8222 ଏବଂ ରହିଛି 29/7/2025ର ଚିଠି। ଏବଂ ଅନନ୍ୟା ଦାସ ଏ ଚିଠିଟିକୁ ପ୍ରେରଣ କରିଛନ୍ତି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ। ତ ଏଇଟା ଯୋଉ ରହିଛି ଆମର ଦ୍ୱିତୀୟ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିକୁ ନେଇକି ଯୋଉ ବୈଠକ ହବାର ଅଛି ଆସନ୍ତାକାଲି, ଅର୍ଥାତ୍ 30/7/2025ରେ, ତ ତାରି ଉପରେ ଆମର ଆଲୋଚନା ଆମେ କରିବା ବର୍ତ୍ତମାନ। ତ ଦେଖନ୍ତୁ, ଏ ରହିଲା କାର୍ଯ୍ୟସୂଚୀ। ଆପଣଙ୍କର କାର୍ଯ୍ୟସୂଚୀରେ କଣ ରହୁଛି ଲକ୍ଷ୍ୟ କରନ୍ତୁ। ଫାଷ୍ଟ, ପ୍ରଥମେ ଆପଣଙ୍କର ରହିଲା 1 ନମ୍ବରରେ ଅଭିଭାବକମାନଙ୍କୁ ସ୍ୱାଗତ ଭାଷଣ ଆମେ ପ୍ରଦାନ କରିବା, ତା ସହିତ ଆସ ସ୍କୁଲ ଯିବା ଅଭିଯାନ, ଏବଂ ତୃତୀୟତଃ ରହିଲା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ନିରାପଦ ପରିବେଶ ସୃଷ୍ଟି କରିବା, ତାଙ୍କ ପାଇଁ ବାଳିକାମାନଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ସଚେତନତା, କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷାକୁ ସୁନିଶ୍ଚିତ କରିବା, ଏବଂ ଚତୁର୍ଥରେ ରହୁଛି ମାଙ୍କ ପାଇଁ ଗଛଟିଏ, ଯୋଉ କାର୍ଯ୍ୟକ୍ରମ ରହିଛି ଏକ ପେଡ୍ ମା କେ ନାମ, ଆମର ୟୁଥ୍ ଆଣ୍ଡ ଇକୋ କ୍ଲବ ଜରିଆରେ ଯୋଉ ଚାଲିଛି ବର୍ତ୍ତମାନ, ସେ କାର୍ଯ୍ୟକ୍ରମ ଉପରେ ଆମେ ଆଲୋଚନା କରିବା। ଏବଂ ଫିଫ୍ଥରେ ରହିଲା କୈଶୋର ଛାତ୍ରଛାତ୍ରୀ ମାନଙ୍କ ପାଇଁ, ମୁଖ୍ୟତଃ ଛାତ୍ରୀମାନଙ୍କ ପାଇଁ ଯୋଉ ଇନସିନେରେଟର ଆଣ୍ଡ ଭେଣ୍ଡିଂ ମେସିନ ର ବ୍ୟବସ୍ଥା, ଏବଂ ଯୋଉଟାକି ବିଶେଷ କରିକି ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଉପରେ ଆମେ ଆଲୋଚନା କରିବା। ଏବଂ ଷଷ୍ଠରେ ରହିଲା ଆପଣଙ୍କର ସ୍ୱଚ୍ଛତା ପକ୍ଷ ପାଳନ 2025, ସୁରଭି କାର୍ଯ୍ୟକ୍ରମ 2025, ଏବଂ ଅଷ୍ଟମରେ ରହିଲା ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ଜୋତା ଆଦି ଉପକରଣ ବିତରଣ ସମ୍ପର୍କରେ ଆଲୋଚନା କରିବା, ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଗଠନରେ ପିତାମାତାଙ୍କର ଭୂମିକା କିଭଳି ରହେ ବା କେମିତି ରହିବା ଉଚିତ ସେ ସମ୍ପର୍କରେ ଆଲୋଚନା କରିବା, ଏବଂ 10 ନମ୍ବର ପଏଣ୍ଟରେ ରହିବ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଦାନ ଯାହା କରାହଉଛି ସରକାରଙ୍କ ତରଫରୁ ତାର ସୁବିଧା ସୁଯୋଗ, ଏଗୁଡ଼ିକୁ ଆମେ ଆଲୋଚନା କରିବା, ଏବଂ କେମିତି ଭିନ୍ନକ୍ଷମ ପିଲାମାନେ ଅଧିକରୁ ଅଧିକ ସଂଖ୍ୟାରେ ସ୍କୁଲ ଆସିବେ, ପାଠ ସହିତ ଯୋଡ଼ି ହେବେ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଏବଂ 11 ପଏଣ୍ଟରେ ରହିଲା ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଆମେ ଆହ୍ୱାନ କରିବା, ଏବଂ ପରିଶେଷରେ 12 ନମ୍ବର ପଏଣ୍ଟରେ ଆମର ରହିଲା ଧନ୍ୟବାଦ ଅର୍ପଣ କରିକି ଆମେ ସଭା ସାଙ୍ଗ କରିବା। ତେଣୁ ମୁଖ୍ୟତଃ ଏଠି ଆମର ରହିଲା 10ଟି ପଏଣ୍ଟ। ସେ 10ଟି ପଏଣ୍ଟ ଉପରେ ଆମେ କିଛି କିଛି ତାକୁ ଆଲୋଚନା କରିବା, ଏବଂ ଆପଣମାନଙ୍କୁ ମଧ୍ୟ ମୁଁ PDF share କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ତ ଆପଣ ସେଠୁ ମଧ୍ୟ PDF ପାଇଯିବେ। ତ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରତ୍ୟେକ ପିଲା କେମିତି ଗୁଣାତ୍ମକ ଶିକ୍ଷା ପାଇବ ଏବଂ ସେଥିପାଇଁ ସୁଦୃଢ଼ ଭିତ୍ତିଭୂମି ଉପରେ ଗୁରୁତ୍ୱାରୋପ କରାଯାଉଛି। ତେଣୁ ଗୋଟେ ଆନନ୍ଦଦାୟୀ ଶିକ୍ଷଣ ପରିବେଶ ତିଆରି କରିବା, ଶୈକ୍ଷିକ ଅଭିଜ୍ଞତା, ଉନ୍ନତ ଭୌତିକ ଭିତ୍ତିଭୂମି, ଶିକ୍ଷଣ ଉପଯୋଗୀ ସମ୍ବଳର ଉପଲବ୍ଧତା ଏବଂ ତାର ବ୍ୟବହାର, ଏସବୁକୁ କେମିତି ଏନସିଓର କରାଯିବ, ୟାରି ଉପରେ ଗୁରୁତ୍ୱାରୋପ ଆମକୁ କରିବାକୁ ପଡ଼ିବ। ଏଥିରେ ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ଅଛି। କେବଳ ଶିକ୍ଷକ ଚାହିଁଲେ ସବୁ କିଛି ସମାଧାନ ହେଇପାରିବ ନାହିଁ। ତେଣୁ ବାରମ୍ବାର ଆମେ ଏଠି କମ୍ୟୁନିଟିକୁ ଇନଭଲଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ କମ୍ୟୁନିଟିର ଇନଭଲଭମେଣ୍ଟ ରହିଲେ ହିଁ ଏସବୁ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇପାରିବା। ତେଣୁ ପ୍ରଥମରୁ ଆପଣ ଜାଣିଲେ ଯେ ଅଭିଭାବକମାନଙ୍କୁ ଆମେ ସ୍ୱାଗତ ଭାଷଣ ପ୍ରଦାନ କରିବା, ଏବଂ ତା ସହିତ ଆମର ଏଠି ଦେଖନ୍ତୁ ସ୍କୁଲ ଯିବା ଅଭିଯାନ, ଏଇଟା ଉପରେ ବିଶେଷ କରିକି ଗୁରୁତ୍ୱାରୋପ କରାଯାଉଛି, କାହିଁକିନା ଆପଣମାନେ ଜାଣିଛନ୍ତି ନିକଟରେ ଆମେ ସମସ୍ତେ CTS ସର୍ଭେକୁ କରିଛନ୍ତି। ଯୋଉ ଶିକ୍ଷକ ଭାଇ ବନ୍ଧୁମାନେ CTS survey କରିଛନ୍ତି, ସେମାନେ ଜାଣିଛନ୍ତି, ଡୋର ଟୁ ଡୋର ବୁଲିଛନ୍ତି, ବୁଲିକି କୋଉମାନେ ଡ୍ରପ୍ ଆଉଟ୍ ଅଛନ୍ତି, କୋଉ ପିଲାମାନେ ବା ଅଧାରୁ ପାଠ ଛାଡ଼ିଛନ୍ତି ବା କିଏ ଏପର୍ଯ୍ୟନ୍ତ ସ୍କୁଲକୁ ଯାଇନି, ଏସବୁର ତଥ୍ୟ ଆମେ ହାସଲ କରିଛନ୍ତି। ଯଦି ଆପଣଙ୍କ ବିଦ୍ୟାଳୟ ଅନ୍ତର୍ଗତ କୌଣସି ଭିଲେଜ ବା ହାମଲେଟ ଭିଲେଜରେ ସେମିତି ପିଲା ଥାଆନ୍ତି, ତାହେଲେ ସେମାନଙ୍କୁ ମୁଖ୍ୟତଃ ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମକୁ ଆରମ୍ଭ କରାହଉଛି, ଯୋଉଥିରେ କି ନାଁ ରଖାହେଇଛି ଆସ ସ୍କୁଲ ଯିବା ଏ ଅଭିଯାନ। ଏଥିରେ ଆମେ କଣ କଣ ରହିବ ନା ବିଦ୍ୟାଳୟରେ ଥିବା ପିଲାମାନଙ୍କୁ, ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟକୁ ଆମେ ଫେରାଇ ଆଣିବା, ଆଦୌ ବିଦ୍ୟାଳୟ ଯାଇନଥିବା ପିଲାଙ୍କୁ ବୟସ ଅନୁଯାୟୀ ଶ୍ରେଣୀରେ ଆମେ ନାମ ଲେଖାଇବା, ଶିକ୍ଷାର ମୁଖ୍ୟ ସ୍ରୋତରେ ସେମାନେ କେମିତି ସାମିଲ ହେବେ ସେଥିପ୍ରତି ଆମେ ସେ ଦିଗ ପ୍ରତି ଗୁରୁତ୍ୱ ରଖିବା, ଏବଂ ପୁନର୍ବାର କେମିତି ସେ ପାଠ ନ ଛାଡ଼ିବେ, ପାଠପଢ଼ା ପ୍ରତି ଆକୃଷ୍ଟ ହେଇକି ରହିବେ, ତାର ପ୍ରତିକାରାତ୍ମକ ପଦକ୍ଷେପ ମଧ୍ୟ ଗ୍ରହଣ କରିବା, ଏବଂ ପିଲାମାନଙ୍କ ମଧ୍ୟରେ ଶିକ୍ଷଣ ଫଳାଫଳ ସ୍ତରକୁ ବୃଦ୍ଧି କରିବା, ଶିକ୍ଷଣ ବ୍ୟବଧାନକୁ ହ୍ରାସ କରିବା, ଏସବୁ ଜିନିଷ ରହିବ। ଏବଂ ଏଥିପାଇଁ ଆମକୁ ସ୍କୁଲ ଯିବା ଅଭିଯାନର ଯୋଉ ପ୍ରାକ୍ ପ୍ରସ୍ତୁତି ରହିଛି ତାକୁ ଆମେ ବିଦ୍ୟାଳୟ ସ୍ତରରେ କରିବା, ଯୋଉଟାକି ଗୃହ ସର୍ବେକ୍ଷଣ। ମୁଁ ଯେବେ ଯେମିତିକି କହୁଥିଲି, ଫାଷ୍ଟ CTS survey ଆମେ କରିଛନ୍ତି, ତ ସେ ପିଲାମାନଙ୍କର ଲିଷ୍ଟ ଆମ ପାଖରେ ଅଛି। ତେଣୁ ଡୋର ଟୁ ଡୋର ଯାଇକି ସେଇ ଚିହ୍ନଟୀକରଣ ହେଇଥିବା ପିଲାମାନଙ୍କୁ ଆମେ ବୁଲିକି ତାଙ୍କୁ ସ୍କୁଲକୁ ଫେରାଇ ଆଣିବାର ପ୍ରୟାସ କରିବା। ଏଥିରେ କମ୍ୟୁନିଟିର ଭୂମିକା ଯାହା ରହିବ ଏବଂ ଶିକ୍ଷା ସଭା, ପଦଯାତ୍ରା ମାଧ୍ୟମରେ ଆମେ ତାକୁ ତୁଲେଇବା ବା ସେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଏବଂ ପରିଦର୍ଶନ ସମ୍ବନ୍ଧିତ ତଥ୍ୟାବଳୀର ଲିପିବଦ୍ଧ ନିମନ୍ତେ ବିଦ୍ୟାଳୟ ସ୍ତରରେ ଏକ ଗୃହ ପରିଦର୍ଶନ ତଥ୍ୟ ପୁସ୍ତିକା ଉପଲବ୍ଧ ରହିବ। ଏଇଟା ଗୋଟେ ନୂଆ ରେକର୍ଡ ଆପଣମାନଙ୍କୁ କରିବାକୁ ପଡ଼ିବ, ମନେ ରଖିଥାନ୍ତୁ। ଗୃହ ପରିଦର୍ଶନ ତଥ୍ୟ ପୁସ୍ତିକା, ଏହା ଆପଣଙ୍କ ସ୍କୁଲରେ ରହିବ। ଆପଣ ଯୋଉ ପିଲା ଘରକୁ ଯାଇଛନ୍ତି, ତାର ତଥ୍ୟାବଳୀ ଆପଣ ଲିପିବଦ୍ଧ କରିକି ରଖିବେ ଏବଂ ସିଏ କେମିତି ବିଦ୍ୟାଳୟକୁ ଫେରିବ ତାର ବ୍ୟବସ୍ଥା ଆପଣ କରେଇବେ। ଯଦି ଆପଣଙ୍କ ଦ୍ୱାରା ହେଇପାରୁନି, ତାହେଲେ ଆପଣଙ୍କର ଉପରିସ୍ଥ ଅଥରିଟି ଯିଏ ରହୁଛନ୍ତି, ଆପଣ ସିଆରସିସିଙ୍କ ମାଧ୍ୟମରେ ହଉ ବା ଆପଣଙ୍କର ବିଓଙ୍କ ମାଧ୍ୟମରେ ହଉ ବା ଡିଓ ପର୍ଯ୍ୟନ୍ତ ମଧ୍ୟ ଆପଣ ଜଣାଇ ପାରିବେ। ଏବଂ ପିତାମାତା ପିଲାଙ୍କୁ ଫଳପ୍ରଦ ପରାମର୍ଶ ଦେବାରେ ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ପରିଚାଳନା ବା ଉନ୍ନୟନ କମିଟିର ସଦସ୍ୟ, ଅଭିଭାବକ ଗୋଷ୍ଠୀ ଇତ୍ୟାଦିର ସହଯୋଗ ସେ ନେଇପାରିବେ। ଏବଂ ବିଦ୍ୟାଳୟ ସ୍ତରରେ ବହୁଳ ପ୍ରଚାର ପ୍ରସାର ମଧ୍ୟ ଏହାର କରାଯିବ। ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ସଂଘ ବା ଶିକ୍ଷକ ବୈଠକ ଆମେ କରିପାରିବା ଏବଂ ଆସ ସ୍କୁଲ ଯିବା ଅଭିଯାନକୁ କେମିତି ସଫଳ ଆମେ କରିବା, ଯୋଉଥିରେ କି ବିଶେଷ କରିକି ଆମର ସମସ୍ତଙ୍କର ଏଥିରେ ଯୋଗଦାନ ରହିବ। ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ପାଠ ଛାଡ଼ିବାର କାରଣ ଏବଂ ତାର ପ୍ରଭାବ ବିଷୟରେ ଆମେ ତଥ୍ୟ ପ୍ରଦାନ କରାଯିବ। ସମଗ୍ର ଶିକ୍ଷାରେ ଉପଲବ୍ଧ ହୋଇଥିବା ସୁବିଧା ସୁଯୋଗ ଗୁଡ଼ିକ ଆମେ ସେମାନଙ୍କ ପାଖରେ ପହଞ୍ଚେଇବା। ଏଫ୍ଏଲ୍ଏନ୍, ଏସ୍ଆଇ ଓଏସ୍, ଏନ୍ଆଇଓଏସ୍, ଆଉ ତା ସହିତ ରହିଲା କେଜିବିଭି, ରେସିଡେନ୍ସିଆଲ ହଷ୍ଟେଲ, ଏସବୁ ବିଷୟରେ ସେମାନଙ୍କୁ ଅବଗତ କରାଯିବ। ତା ସହିତ ପୂର୍ବତନ ଛାତ୍ର, ଶିକ୍ଷାବିତ୍, ସରକାରୀ ଅଧିକାରୀ ଇତ୍ୟାଦିଙ୍କୁ ଆମେ ନିମନ୍ତ୍ରଣ କରିପାରିବା। ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ଥିବା ସୁବିଧା ସୁଯୋଗ ବିଷୟରେ ଆଲୋଚନା ଚକ୍ର ଆମେ କରିବା। ପରାମର୍ଶ ପରେ ବିଦ୍ୟାଳୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ପିତାମାତା, ଅଭିଭାବକଙ୍କୁ ପ୍ରଶଂସା ଓ ସମ୍ବର୍ଦ୍ଧନା ମଧ୍ୟ କରିବା। ତେଣୁ ଏସବୁ କାର୍ଯ୍ୟକ୍ରମକୁ ଆମେ କରାଇବା ଏବଂ ତା ସହିତ ପିଲାମାନଙ୍କୁ ନିୟମିତ ବିଦ୍ୟାଳୟ ପଠାଇବା ପାଇଁ ପିତାମାତାଙ୍କୁ ମଧ୍ୟ ଶପଥ ପାଠ କରାଇବା। ବିଦ୍ୟାଳୟର ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ବୈଠକ ଦିନ ଏକ ପରାମର୍ଶ କେନ୍ଦ୍ରର ମଧ୍ୟ ଆୟୋଜନ କରାଯିବ, ଯୋଉଥିରେ କି ଏସବୁ ବିଷୟରେ ଆମେ ପରାମର୍ଶ ଦେଇପାରିବା ଏବଂ କେମିତି ସେ ପିଲାମାନଙ୍କୁ ଆମେ ବିଦ୍ୟାଳୟକୁ ଫେରାଇବା ତା ପ୍ରତି ଆମେ ବିହିତ ପଦକ୍ଷେପ ମଧ୍ୟ ଗ୍ରହଣ କରିବା। ଏବଂ ତାରି ଭିତରେ ଦେଖନ୍ତୁ, ଗୋଟେ ପଦଯାତ୍ରା ମଧ୍ୟ ରହିଛି, ଯୋଉଟାକି କମ୍ୟୁନିଟିର ସାହାଯ୍ୟରେ, ପିଲାମାନଙ୍କର ସାହାଯ୍ୟରେ ଆମେ ପଦଯାତ୍ରାଟିଏ କରିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ନାମ ଲେଖାକୁ ଆମେ ଏନସିଓର କରିବା। ଏବଂ ଆଞ୍ଚଳିକ ସ୍ତରରେ ମଧ୍ୟ ଆମେ ଶିକ୍ଷା ସଭା ଆୟୋଜନ କରିପାରିବା ଏବଂ ପ୍ରତ୍ୟେକ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରୀୟ ଶିକ୍ଷା ସଭା ଆୟୋଜନ କରିବେ, ସିଆରସିସି ଆମର ଯିଏ ରହିଛନ୍ତି। ଏହି ଶିକ୍ଷା ସଭାକୁ ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଗୋଷ୍ଠୀ ପ୍ରତିନିଧି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବା ବୈଷୟିକ ଶିକ୍ଷାନୁଷ୍ଠାନ ଓ ସହଯୋଗୀ ବିଦ୍ୟାଳୟର ଜଣେ ଜଣେ ଶିକ୍ଷକଙ୍କୁ ନିମନ୍ତ୍ରିତ କରାଯିବ। ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କର ପିତାମାତାଙ୍କୁ ଉକ୍ତ ସଭାରେ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ଉତ୍ସାହିତ କରାଯିବ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ଛାଡ଼ିଥିବା ଏବଂ ଆଦୌ ବିଦ୍ୟାଳୟରେ ନାମ ଲେଖାଇ ନଥିବା ପିଲାମାନଙ୍କର ତଥ୍ୟକୁ ଶିକ୍ଷା ସଭାରେ ଉପସ୍ଥାପନ କରିବେ। ତ ଏଇଭଳି ଢଙ୍ଗରେ ଆମକୁ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ପଡ଼ିବ। ଆପଣ ଚାହିଁଲେ ସ୍ଥାନୀୟ ସାଂସଦ, ବିଧାୟକ ବା ନିର୍ବାଚିତ ପ୍ରତିନିଧିକୁ ମଧ୍ୟ ଶିକ୍ଷା ସଭା ଓ ପଦଯାତ୍ରାରେ ଆମେ ସାମିଲ କରିପାରିବା। ଏସବୁ ପରେ ଆମର ଦ୍ୱିତୀୟ ଯୋଉ କାର୍ଯ୍ୟକ୍ରମ ରହୁଛି, ତୃତୀୟ କାର୍ଯ୍ୟକ୍ରମ, ଯାହାକି ଆମର ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କର ନିରାପଦ ପରିବେଶ ସୃଷ୍ଟି କରିବା ଏବଂ ବାଳିକା ମାନଙ୍କର ସୁରକ୍ଷା ନିରାପତ୍ତା ପାଇଁ ସଚେତନତା ଓ କର୍ମ କ୍ଷେତ୍ରରେ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷାକୁ ସୁନିଶ୍ଚିତ କରିବା। ଏବେ ଆପଣମାନେ ଜାଣିଛନ୍ତି, ଆମର ସୌମ୍ୟାଶ୍ରୀ କେସ୍ ପରେ ସରକାର ବହୁତ ମାନେ ଏ ଦିଗରେ ସଯତ୍ନ ହେଇଛନ୍ତି। ତେଣୁ ପ୍ରତି ବିଦ୍ୟାଳୟରେ ମଧ୍ୟ ଆଇସିସି, ଏଲସି ବା ହେଉଛି local complaint committee, internal complaint committee ମଧ୍ୟ ଗଠନ କରିବା ପାଇଁ ମଧ୍ୟ ଗାଇଡଲାଇନ ଜାରି କରିଛନ୍ତି। ଏବଂ ଏସବୁ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, କେମିତି ଆମ ପିଲା ସୁରକ୍ଷିତ ରହିବେ ଏବଂ ମହିଳା କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ, ସେଗୁଡ଼ିକ ମଧ୍ୟରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏବଂ ଯେଉଁ ଆମର ହେଲ୍ପଲାଇନ ନମ୍ବର ଦିଆହେଇଛି, ମହିଳା ସହାୟତା, ଶିଶୁ ସହାୟତା, ପୋଲିସ ସହାୟତା, ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ, ଏଗୁଡ଼ିକ ମଧ୍ୟ ଆମେ ସେଦିନ ତାଙ୍କ ପାଖରେ ସେୟାର କରିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ଯୋଉଟା କି ରହିଲା ମାଙ୍କ ପାଇଁ ଗଛଟି, ଏଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଅଭିଯାନ ରହିଛି, କେମିତି ଆମେ ଗଛ ଅଧିକରୁ ଅଧିକ ସଂଖ୍ୟକ ଲଗେଇବା ଏବଂ ବଞ୍ଚେଇବା, ସେଇଥିପାଇଁ ଅଭିଯାନଟି ଆରମ୍ଭ କରାହେଇଛି। ତ ମା ନାଁରେ ଗଛଟିଏ ଲଗେଇଲେ ନିଶ୍ଚିତ ପାଣି ଦେବା ପାଇଁ ଆମେ ଯିବା ଏବଂ ତା ସହିତ ତାର ଉପଯୁକ୍ତ ଯତ୍ନ ନେବା। ତେଣୁ ଏଇଟା Youth and Eco Club for Mission ଲାଇଫର ଯୋଉ ରହିଛି, ତାରି ଆଧାରରେ ଏସବୁ କାର୍ଯ୍ୟକ୍ରମ ଆମେ ଆଗକୁ ନେବା ଏବଂ କରିଛନ୍ତି ମଧ୍ୟ। ଏବଂ ନିକଟରେ ଆମେ ତାର ଡାଟା ମଧ୍ୟ ଅପଲୋଡ କରିଛନ୍ତି ଏବଂ ଯେଉଁମାନଙ୍କର କରିଛନ୍ତି ସେ ପିଲାମାନଙ୍କର ମଧ୍ୟ ସାର୍ଟିଫିକେଟ ଉପଲବ୍ଧ ଅଛି। ସେ ସାର୍ଟିଫିକେଟ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, କେମିତି ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ଗଛ ଲଗେଇବା ଏବଂ ଆମର ଯୋଉ ୟୁଥ ଆଣ୍ଡ ଇକୋ କ୍ଲବର ଯୋଉ ରହିଛି, ତାର ମୋଟୋ ରହିଛି, ତାକୁ ଆମେ ସାଟିସ୍ଫାଇ କେମିତି କରିବା, ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେଇପାରିବା। ଏବଂ ଏହା ପରେ ଆପଣଙ୍କର ଆସିଲା କୈଶୋରୀ ଛାତ୍ର ଛାତ୍ରୀମାନଙ୍କ ପାଇଁ ଇନସିନେଟର ବା ଭେଣ୍ଡିଂ ମେସିନର ଯୋଉ ବ୍ୟବସ୍ଥା। ଆପଣ ଜାଣିଛନ୍ତି, କୈଶୋରୀ ଛାତ୍ରୀ ଅର୍ଥାତ୍ ଯେଉଁଟାକି ଆମର ତାଙ୍କର ପିରିୟଡ଼୍ସ ସମୟରେ ସେ କେମିତି ସ୍କୁଲରେ ନିଜକୁ ଅନୟୁଜୁଆଲ ଫିଲ୍ ନ କରିବେ, ନିଜର ଘର ଗଳି କେମିତି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବେ ଏବଂ ତାଙ୍କର ଯେଉଁ ଡିସ୍ପୋଜାଲ ତାକୁ କେମିତି ଠିକ୍ ୱେରେ ଡିସ୍ପୋଜ କରିବେ। ତେଣୁ ଇନସିନେଟର ବା ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା କରିବା ପାଇଁ ଆମର ସରକାର ମଧ୍ୟ ସ୍ଥିର କରିଛନ୍ତି ଏବଂ ଯେଉଁଟାକି ଆମର ବର୍ତ୍ତମାନ 9880ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 9488ଟି ମାଧ୍ୟମିକ ବିଦ୍ୟାଳୟରେ ଲଗାଯାଇଛି ଏବଂ ରାଜ୍ୟରେ ପ୍ରାୟତଃ 19,368 ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଶୌଚାଳୟରେ ଏ ମେସିନ୍ ଲଗାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ଯେପରି କାର୍ଯ୍ୟକ୍ଷମ ରହିବ ଏବଂ ସେଥିପାଇଁ ପ୍ରଧାନ ଶିକ୍ଷକମାନେ ଧ୍ୟାନ ଦେବେ ଏବଂ ମା ମାନେ ସେମାନଙ୍କର ଯେଉଁ କିଶୋରୀ ଝିଅମାନେ ରହିଲେ, ତାଙ୍କର ଆକ୍ଚୁଆଲି ସେଇ ସମୟରେ ବା ଡ୍ୟୁରିଂ ପିରିୟଡ଼୍ସ କେମିତି ସେ ସ୍ୱଚ୍ଛତା ବା ପରିଷ୍କାର ରହିବେ ଏବଂ ସେ ଦିଗରେ କେମିତି ତାଙ୍କୁ ମଧ୍ୟ ଏଥିରେ ସୂଚିତ କରିବାର ଅଛି ଏବଂ ସେଇମାନେ ହିଁ ମା ମାନେ ହିଁ ତାଙ୍କୁ ଠିକ୍ ଢଙ୍ଗରେ ଏହାକୁ ବୁଝେଇଲେ ତ ସେମାନେ ମଧ୍ୟ ଠିକ୍ ଢଙ୍ଗରେ କାର୍ଯ୍ୟ କରିବେ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିବେ। ଏହାପରେ ଆସିଲା ସ୍ୱଚ୍ଛତା ପକ୍ଷ ପାଳନ, ଯେଉଁଟାକି ଆମର 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଇଏ ହେଉଛି କଣ୍ଟିନ୍ୟୁ କରିବ। ତେଣୁ ବିଦ୍ୟାଳୟର ହତା ସଫେଇଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆୟୋଜନ କରିବା। ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମରେ ଆମର ଯେମିତିକି ପ୍ରତିବର୍ଷ ହୁଏ ବିଭିନ୍ନ ପ୍ରକାର ଚିତ୍ରାଙ୍କନ କାର୍ଯ୍ୟକ୍ରମ, ଡିବେଟ୍, ଏସେ, ଜିକେ କମ୍ପିଟିସନ୍ ଏବଂ ଏସବୁ ଜିନିଷକୁ ମଧ୍ୟ ଆମେ ଆଲୋଚନା କରିବା ଏବଂ ଏ 15 ଦିନିଆ କାର୍ଯ୍ୟକ୍ରମକୁ କେମିତି ଆଗେଇ ନିଆଯିବ ଏବଂ ସବୁଠୁ ବଡ଼ ଜିନିଷ ହେଲା ସବୁବେଳେ କମ୍ୟୁନିଟିକି କେମିତି ଆମେ ସାଙ୍ଗକୁ ଆଣିକି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା, ସେ ଦିଗରେ ସେ ପ୍ରକାର ଆମେ ଆଲୋଚନା କରିବା। ଏବଂ ତା ସହିତ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ବି ସୁରଭି 2025 ଆୟୋଜନ ହେବାକୁ ଯାଉଛି। ତେଣୁ ପିଲାମାନେ କେମିତି ଅଧିକରୁ ଅଧିକ ସଂଖ୍ୟାରେ ଏଥିରେ ନିୟୋଜିତ ହେବେ ବା ଭାଗ ନେବେ, ତେଣୁ ତାଙ୍କର ଯେଉଁ ପିତାମାତା ଅଛନ୍ତି ସେମାନଙ୍କୁ ଆମେ ସେ ଦିଗରେ ସଚେତନ କରାଇବା। ସିଏ କେମିତି ପିଲାକୁ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ କେଉଁ ପିଲାର କେଉଁ ଦିଗରେ ଅଛି, କିଏ ଗୀତ ଭଲ ଗାଉଛି, କିଏ ଭଲ ନାଚ କରୁଛି, ତ ସେ ପ୍ରତିଭାକୁ ଆମେ କେମିତି ପରିସ୍ଫୁଟନ କରିବା, ତେଣୁ ସାର୍ ଉପରେ ମଧ୍ୟ ଆଲୋଚନା କରିବା। ସେମାନେ ତାଙ୍କ ପିଲାଙ୍କୁ ତୟାର ରଖିବେ ଯେ ଆଗାମୀ ଦିନରେ ଯେଉଁ ସୁରଭି ପ୍ରତିଯୋଗିତା ହେବ ସେଥିରେ ଅଧିକରୁ ଅଧିକ ସଂଖ୍ୟାରେ ଅଂଶଗ୍ରହଣ କରିବେ ଏବଂ କେମିତି ନିଜର ସ୍ଥାନକୁ ସେମାନେ ବଜାୟ ରଖିବେ ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟକ୍ରମ ଆଗକୁ ନେବା। ଏବଂ ତା ସହିତ ଆମର ଆଉ ଗୋଟେ ବଡ଼ ଜିନିଷ ରହିଲା ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା ଆଦି ଉପକରଣ ବିତରଣ, ଏଟା ପ୍ରତିବର୍ଷ ତ ହୁଏ, ଏ ବର୍ଷ ମଧ୍ୟ ହେବ। କିନ୍ତୁ ଏଥର ଯେଉଁ ରହିଛି ଆମର ବ୍ରାଣ୍ଡିଂ ସହିତ ଆମର ଟ୍ରାକ୍ ପ୍ୟାଣ୍ଟ ଆସିବ ବା ଟି ସାର୍ଟ ଆସିବ ଏବଂ ସେ ବ୍ରାଣ୍ଡିଂ ସହିତ ଏବଂ ଗୋଟେ ଟୋପି ରହିବ ଯେଉଁଟାକି ଲୋଗୋ ସହିତ ରହିବ। ଏ ଦିଗରେ ମଧ୍ୟ ଆମେ ଟିକେ ଆଲୋଚନା ରଖିବା ଏବଂ କେଉଁଭଳି ଭାବରେ ଆମେ ଖୋଲା ବଜାରରୁ ଆମେ ସେ ସଂଗ୍ରହ କରିକି ଯାହାର ସବୁଠାରୁ କମ୍ ପଇସା ହେବ କୋଟେସନ ସଂଗ୍ରହ କରିକି ଯେମିତି ଆମେ କରନ୍ତି ଆମର ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନାର ଯେଉଁ ପଇସା ଆସିଛି ବା ଆସିବାକୁ ଯାଉଛି ସେଇଥିରେ ଆମେ ଆଲୋଚନା ରଖିବା। ଏବଂ ତା ସହିତ ଆମର ଯେଉଁ ମେନ୍ 2 ହଳ ଡ୍ରେସ୍ ସେ ବିଷୟରେ, ଜୋତା ହଳେ, ଏସବୁ ଜିନିଷ ଯେମିତିକି ଆମେ ଠିକ୍ ୱେରେ ତାଙ୍କ ସହିତ ଆଲୋଚନା କରିକି ଆମେ ଏନସିଓର କରିବା ଆମ ପିଲା ଭଲ ଜିନିଷ ପାଇବେ ଏବଂ କ୍ୱାଲିଟି ଜିନିଷ ପାଇବେ, ସେଟା ଦିଗରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ତା ସହିତ ଆସିଲା ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ୟାରିୟର ଗଠନ ରହିଛି ସେଥିରେ ପିତାମାତାଙ୍କର ଭୂମିକା କ'ଣ ରହିଛି। ଆଜିର ପିତାମାତା ଭାବୁଛନ୍ତି ବୋଧେ ପିଲାକୁ ସ୍କୁଲ ଛାଡ଼ିଦେଲେ ବା ଟ୍ୟୁସନ ଛାଡ଼ିଦେଲେ ଆମ ପିଲାର ଭବିଷ୍ୟତ ଗଢ଼ି ହେଇଯିବ, କିନ୍ତୁ ବାସ୍ତବରେ ସେ ଜିନିଷ ଠିକ୍ ଜିନିଷ ନୁହଁ। ତେଣୁ ପିଲାଙ୍କୁ ସ୍ୱପ୍ନ ଦେଖେଇବା, କେଉଁ ଦିଗରେ ଗଲେ ତୁ ଭଲ ପଢ଼ିବୁ, କେଉଁ ଦିଗରେ ଗଲେ ବଢ଼ିବୁ ବା ତୋର ଫ୍ୟୁଚର କ'ଣ ହେବ, ସଂସ୍କାରୀ ତୁ କେମିତି ହେବା ଦରକାର, ଏ ସବୁ ଜିନିଷ ଗୋଟେ ଶିଶୁକୁ ତାର ପିତାମାତା ହିଁ ଶିକ୍ଷାଦାନ ଦେଇପାରିବେ। ତେଣୁ ସେମାନଙ୍କର ଅକୁଣ୍ଠ ସମର୍ଥନର ଆବଶ୍ୟକତା ଅଛି। ସ୍ନେହ ଶ୍ରଦ୍ଧା ସହିତ ପିଲା କେମିତି ଆମର ପାଠ ସହିତ ସଂସ୍କାରକୁ ଆଦରିବ, ତେଣୁ ତାକୁ ଉତ୍ତମ ମାର୍ଗଦର୍ଶନ କରିବା ଆରମ୍ଭରୁ ଏବଂ ତା ସହିତ ଉପଯୁକ୍ତ ଶିକ୍ଷାପଥ ବାଛିବାରେ ସହଯୋଗ କରିବା, ମନୋବଳ ଆତ୍ମବିଶ୍ୱାସ ବଢ଼େଇବା, ଆଚରଣ ନୈତିକତା ଶିଖାଇବା, କ୍ଷମତା ଓ ସ୍ୱାଧୀନତା ଦେଇକି ସମର୍ଥନ କରିବା, କ୍ୟାରିୟର ମାର୍ଗଦର୍ଶନ ଓ ବିକଳ୍ପ ଦେଖାଇବା, ଏସବୁ ଜିନିଷ ଗୁଡ଼ିକ ପିତାମାତା ତାଙ୍କ ସ୍ତରରେ ପିଲାକୁ ଉଚିତ ଶିକ୍ଷା ଦେବେ ଏବଂ ଆମମାନଙ୍କର ମଧ୍ୟ ସହଯୋଗ ନିଶ୍ଚିତ ରହିବ। ତେଣୁ ଏ ଦିଗରେ ଯଦି ସମ୍ମିଳିତ ଭାବରେ ଆମେ କାର୍ଯ୍ୟ କରନ୍ତି ତାହେଲେ ପିଲାକୁ ଆମେ ଉତ୍ତମ ଚରିତ୍ର ଗଠନ କରିବା ସହିତ ତାର ଆଗାମୀ ଦିନକୁ ଆମେ ଏନସିଓର କରିବା ସେ କେମିତି ଭଲ କ୍ୟାରିୟର କରିପାରିବ। ଏବଂ ତା ସହିତ ଆପଣଙ୍କର ରହିଲା ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି ସେଗୁଡ଼ା କେମିତି ଆମର ତାଙ୍କ ପାଖରେ ପହଞ୍ଚିବ ସେସବୁ ଆଲୋଚନା ଆମେ କରିବା। କାହିଁକିନା ଆମ ବିଦ୍ୟାଳୟରେ ଯଦି ଭିନ୍ନକ୍ଷମ ପିଲା ଅଛନ୍ତି ଆମେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ହାତକୁ ନେବା। ଯେଉଁ ପ୍ରଶସ୍ତ ମୋବାଇଲ ଆପ୍ ରହିଛି କେମିତି ତାକୁ ସହାୟତାରେ ଆମେ ସେମାନଙ୍କୁ ଚିହ୍ନଟ କରିବା ଏବଂ ଗୋଷ୍ଠୀ ସମ୍ବଳକର୍ମୀ, ଅନ୍ତର୍ନିବେଶୀ ଶିକ୍ଷା, ସ୍ୱେଚ୍ଛାସେବୀମାନଙ୍କ ସହାୟତା ନେବା, ଏସବୁ ଜିନିଷ ଏବଂ ୟୁଡାଇସ୍ ପୋର୍ଟାଲରେ କେମିତି ତାଙ୍କର ଡାଟାକୁ ଆମେ ଅପଲୋଡ଼ କରିବା ଏବଂ ବିଦ୍ୟାଳୟରେ ନାମଲେଖା ନିମନ୍ତେ ଯେକୌଣସି ପ୍ରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ନାମଲେଖାରୁ ଆମେ ବଞ୍ଚିତ କରିବାନି, ଯେଉଁଟାକି ଆକ୍ଟ 2009 କହୁଛି। ତେଣୁ ଯିଏ ବି ଆସୁ ଆମେ ତାର ଆଡ଼ମିସନ୍ କରିବା ଏବଂ ତାକୁ ମଧ୍ୟ ଆମେ ପାଠ ପଢ଼େଇବା। ତା ସହିତ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ପ୍ରତିଦିନ ବିଦ୍ୟାଳୟରେ ଉପସ୍ଥାନକୁ ଆମେ ସୁନିଶ୍ଚିତ କରିବା। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟରେ ହେଉଥିବା ସମସ୍ତ ଶୈକ୍ଷିକ ସହଶୈକ୍ଷିକ କାର୍ଯ୍ୟକ୍ରମରେ ନିୟୋଜିତ କରିବା। ଏସବୁ କାର୍ଯ୍ୟକ୍ରମ ବିଷୟରେ ଆମେ ତାକୁ ଆଲୋଚନା କରିବା ଆମର ଯେଉଁ କମ୍ୟୁନିଟି ସହିତ, ଏବଂ ସିଏ ଯେଉଁ ପ୍ରକାର ସବୁ ପାଉଛନ୍ତି ଆମର ବିଭିନ୍ନ ପ୍ରକାର, ଧର ଆମର ଫିଜିଓଥେରାପି, ସ୍ପିଚ୍ ଥେରାପି, ବ୍ରେଲ୍ ତାଲିମ, ଏସବୁ ଦିଗରେ ମଧ୍ୟ ଆମେ ତାଙ୍କୁ ସଚେତନ କରାଇବା। ଏବଂ ଯେଉଁ ବିଭିନ୍ନ ପ୍ରକାର ବୃତ୍ତି ରହିଛି, ଯେମିତିକି ବାଣୀଶ୍ରୀ, ଶିକ୍ଷାବୃତ୍ତି, ଭିନ୍ନକ୍ଷମ ପ୍ରମାଣପତ୍ର, bus pass, train pass, Madhubabu pension, ତାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ସ୍କିମ୍ ସବୁ ରହିଛି ଯାହାକି ସରକାରୀ ସ୍ତରରେ ରହିଛି, କେମିତି ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କ ପାଇଁ ଯାହା ଅନ୍ତର୍ନିବେଶୀ ଆମର ଶିକ୍ଷା ଆମେ କେମିତି ତାଙ୍କୁ ଯୋଗେଇ ଦେବା, ତାଲିମପ୍ରାପ୍ତ ଗୋଷ୍ଠୀ ସମ୍ବଳକର୍ମୀ, ପଞ୍ଚାୟତ ସ୍ତରରେ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ନିୟୋଜନ ଅଛନ୍ତି ସବୁ, ତ ତାଙ୍କୁ ଦିଶା ଦେଖାଇବା ମଧ୍ୟ ଆମର ଗୋଟିଏ କର୍ତ୍ତବ୍ୟ ରହିଛି। ତେଣୁ ଏଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା ଆମର କମ୍ୟୁନିଟି ସହିତ ବା ପିତାମାତାଙ୍କ ସହିତ। ଏବଂ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ବିଦ୍ୟାଳୟରେ ବାଧାମୁକ୍ତ ଯାତାୟାତ ନିମନ୍ତେ ରାମ୍ସ, ହ୍ୟାଣ୍ଡ ରେଲ୍, ପ୍ରତିବନ୍ଧକ ମୁକ୍ତ ଶୌଚାଳୟ, ଏସବୁ ଜିନିଷର ବ୍ୟବସ୍ଥା ହେଇଛି ମଧ୍ୟ, ଏବଂ ଆଗାମୀ ଦିନରେ ଯାହା ନ ହେଇଛି ମଧ୍ୟ ତାକୁ ଆମେ ଏନସିଓର କରିବା। ଏବଂ ତା ସହିତ ତାଙ୍କ ପାଇଁ ଯେଉଁ ସହାୟତା ରାଶି ରହିଛି ସେ ବିଷୟରେ ମଧ୍ୟ ତାଙ୍କୁ ଆମେ ସୂଚିତ କରିବା, ଯେମିତିକି ସହାୟକ ଭତ୍ତା ରହିଛି 5000 ଟଙ୍କାର, ଯାତାୟାତ ଭତ୍ତା ରହିଛି 2000 ଟଙ୍କାର, ପଠନ ସହାୟକ ଭତ୍ତା ରହୁଛି 5000 ଟଙ୍କାର, ବାଳିକା ଶିକ୍ଷାବୃତ୍ତି ରହୁଛି 2000 ଟଙ୍କାର। ଏସବୁ ଜିନିଷ ମଧ୍ୟ ଆମେ ଆଲୋଚନା କରିବା। ଏବଂ ପରିଶେଷରେ ଅଭିଭାବକମାନଙ୍କ ଠାରୁ ଆମେ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କେମିତି ହେଇପାରିବ ବା ଉନ୍ନତି କେମିତି ହେବ, ଯାହା ଗଠନମୂଳକ ପ୍ରସ୍ତାବ ହେଇପାରିବ ସେମାନଙ୍କ ଠାରୁ ଆମେ ଆହ୍ୱାନ କରିବା ଏବଂ ତାକୁ ଲିପିବଦ୍ଧ କରିବା, ଏବଂ ତଦନୁଯାୟୀ ଆଗାମୀ ଦିନରେ ଆମେ ଚେଷ୍ଟା କରିବା ସେ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ହାତକୁ ନେବା ପାଇଁ। କାହିଁକିନା ସ୍କୁଲ ଆମ ସମସ୍ତଙ୍କର, ପିଲାମାନେ ଆମ ସମସ୍ତଙ୍କର, ତେଣୁ ମନ୍ଦିରକୁ ମନ୍ଦିର ଭଳି ଗଢ଼ି ତୋଳିବାର ସମସ୍ତଙ୍କର ଭୂମିକା ରହିବା ଆବଶ୍ୟକ। ତେଣୁ ପିଲାମାନେ ହେଉଛନ୍ତି ଆମର ସବୁ କିଛି, ତେଣୁ ତାଙ୍କର ଫ୍ୟୁଚରକୁ ଗଢ଼ିବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ତେଣୁ ଏ ଦିଗରେ ଯାହା ହେଇପାରିବ ଶିକ୍ଷକ, ପ୍ରଧାନ ଶିକ୍ଷକ, ଆମର କମ୍ୟୁନିଟି, SMC ଏବଂ ଶିକ୍ଷାବିତ୍, ଏ ସମସ୍ତଙ୍କର ସହାୟତାରେ ଆମେ କେମିତି ଆମର ନିଜ ଅନୁଷ୍ଠାନକୁ ତାର ଉତ୍ତରୋତ୍ତର ଉନ୍ନତି ଆମେ କରିବା, ସେ ଦିଗରେ ଆମେ ସମସ୍ତେ କାର୍ଯ୍ୟ କରିବା ଉଚିତ। ପରିଶେଷରେ ଆମେ ଧନ୍ୟବାଦ ଅର୍ପଣ କରିବା ଏବଂ ଅର୍ପଣ କରିକି ଆମର ସଭା ସାଙ୍ଗ କରିବା। ତ ଇଏ ଥିଲା ଆସନ୍ତାକାଲି ପାଇଁ 30/7/2025 ପାଇଁ ଏଜେଣ୍ଡା, ଯୋଉଟାକି PTM 2 ଆମର ରହୁଛି ଏ ବର୍ଷର ଦ୍ୱିତୀୟ ପିତାମାତା ଶିକ୍ଷକ ବୈଠକ। ତ ସେଥିରେ ଏଗୁଡ଼ିକ ସବୁ ଆଲୋଚନା ହେବ। ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଆପଣମାନେ ଜାଣିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏହା ଭଲ ଲାଗିଥିବ ଏବଂ ନିଶ୍ଚିତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆସନ୍ତାକାଲି ପାଇଁ। ତ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣ ଫାଷ୍ଟ ପାଇଯିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।